ସତେଇଶତମ ଗୁରୁଦିବସ ପାଳିତ ହୋଇଯାଇଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତତ୍ମୟ ଶ୍ରୀ ଗୁରୁବେ ନମଃ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଜିଲ୍ଲାସ୍ତରୀୟ ସତେଇଶତମ ଗୁରୁଦିବସ ରୂପେ ପାଳିତ ହୋଇଯାଇଛି। ଏହା ସାରା ରାଜ୍ୟର ପ୍ରତ୍ୟେକ ସ୍କୁଲରେ ପାଳିତ ହୋଇଥିବା ବେଳେ ଆଜି ଜୁନାଗଡ଼ରେ ଗୁରୁଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ କଳାହାଣ୍ଡିର ପ୍ରତ୍ୟେକ ସ୍କୁଲର ଶିକ୍ଷକ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ଅତିଥି କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ, ସମ୍ମାନୀୟ ଅତିଥି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ସଦର ବିଧାୟକ ସାଗର ଚରଣ ଦାସ ଉପସ୍ଥିତ ରହିଥିଲେ ଏବଂ ରାଜ୍ୟ ଶିକ୍ଷା ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ର, ରାଜ୍ୟ ସଭାପତି ଧୀରେନ୍ଦ୍ର ପଟ୍ଟନାୟକ, ଜିଲ୍ଲା ଶିକ୍ଷକ ସଂଘ ସଭାପତି ବୀରେନ୍ଦ୍ର କୁମାର ବାଗ ଓ ମାନ୍ୟଗଣ୍ୟ ଗୁରୁଜୀ ଉପସ୍ଥିତ ରହିଥିଲେ। ଗୁରୁଙ୍କ କର୍ତ୍ତବ୍ୟ କିପରି ରହିବା କଥା ଓ ଛାତ୍ରମାନେ ଗୁରୁ ପ୍ରତି କିପରି ଭକ୍ତି ରଖିବା କଥା ତାହା ମଞ୍ଚାସୀନ ଅତିଥିମାନେ ବ୍ୟକ୍ତ କରିଥିଲେ। ଜୁନାଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସୁନ୍ଦର ଭାବେ ଗୁରୁଦିବସ ପାଳନ କରିଥିଲେ ଓ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସୁନ୍ଦର ଭାବେ ଗୁରୁଭକ୍ତି ବିଷୟରେ ପରିବେଷଣ କରିଥିଲେ ଏବଂ ଶିକ୍ଷକମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।